ନମସ୍କାର, ମୁଁ ଶୁଭଲକ୍ଷ୍ମୀ। ଆଜିକାଲି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ବଡ଼ ରିଜିନ୍ ଯାହା ଲୋକମାନଙ୍କର ଓଜନ ବଢ଼ି ବଢ଼ି ଚାଲିଛି, କମିବାର ନାଁ ହିଁ ଧରୁନି, ସେ ହେଉଛି ସେମାନେ କ୍ୟାଲୋରି କାଉଣ୍ଟ ହିଁ କରିବା ଶିଖିନାହାନ୍ତି। ସେମାନେ ପ୍ରତ୍ୟେକ ଦିନ କେତେ ଖାଇବେ, କ'ଣ କ'ଣ ଖାଦ୍ୟରେ ଦରକାର ଆଉ କେତେବେଳେ ଖାଇବା ଦରକାର, ସେମାନେ ଜାଣିପାରୁନାହାନ୍ତି। ତେଣୁ ଫାଷ୍ଟ ତ ଆମକୁ ଜାଣିବାର ଅଛି ଆମକୁ ଖାଇବାରେ କେତେ କ୍ୟାଲୋରି ଦରକାର। ୱେଟ୍ ଲସ୍ରେ କ୍ୟାଲୋରି ହେଉଛି ମେନ୍ ଭୂମିକା ଗ୍ରହଣ କରେ। ତେଣୁ ଆପଣ ପ୍ରତ୍ୟେକ ଦିନ ଯଦି ଗୋଟେ ହେଲ୍ଦି ପ୍ରୋଟିନ୍ ବାର୍ ଖାଇ ଦେଉଛନ୍ତି, ସେଥିରେ 200 କ୍ୟାଲୋରି ଆପଣ କାଉଣ୍ଟ କରୁଛନ୍ତି? କରୁନାହାନ୍ତି। ଘରକୁ ଗେଷ୍ଟ ଆସିଲେ ତାଙ୍କ ସହ ଆପଣ 1 କପ୍ ଟି ନେଇଯାଉଛନ୍ତି, ସିଏ ବି 200 କ୍ୟାଲୋରି, 150 କ୍ୟାଲୋରି ହେବ। ତାକୁ କାଉଣ୍ଟ କରୁଛନ୍ତି? କରୁନାହାନ୍ତି। ସକାଳୁ ଚା ସହିତ 2ଟା ଡାଇଜେଷ୍ଟିଭ୍ ବିସ୍କୁଟ୍ ଖାଉଛନ୍ତି, ସେ ବି 150ରୁ 200 କ୍ୟାଲୋରି। ତାକୁ କାଉଣ୍ଟ କରୁଛନ୍ତି? କରୁନାହାନ୍ତି। ଚକୋଲେଟ୍ର ଛୋଟ ପିସ୍ କିମ୍ବା ଛୁଆମାନେ ଖାଇଲା ବେଳେ ଖାଦ୍ୟ ଛାଡ଼ିଥାନ୍ତି, ତାକୁ ଆମେ ଖାଇ ଦେଇଥାଉ। ତାକୁ ଆମେ କାଉଣ୍ଟ କରୁ? କରୁନାହୁଁ। ଅଫିସରେ କିମ୍ବା ଘରେ କାମ କଲାବେଳେ ମୁଠାଏ ମୁଠାଏ ମିକ୍ସଚର୍, ସ୍ନାକ୍ସ, ନଟ୍ସ, କାଜୁ ଏସବୁ ପାଟିରେ ପକାଇ ଦେଇଥାଉ। ସେ ବି କ୍ୟାଲୋରି। ତାକୁ ଆମେ କାଉଣ୍ଟ କରିଥାଉ? କରିନଥାଉ। ତେଣୁ ଏସବୁ ଛୋଟ ଛୋଟ ଜିନିଷରେ ଆପଣ ପରିବର୍ତ୍ତନ ଆଣନ୍ତୁ। ୱେଟ୍ ଲସ୍ କ୍ୱାଣ୍ଟିଟି ଦେଖେ ନାହିଁ, ଆପଣ ଦିନ ସାରା କେତେ ଖାଉଛନ୍ତି, ସେ କ୍ୟାଲୋରି ଦେଖେ। ତେଣୁ ଆପଣ ପ୍ରଥମେ କ୍ୟାଲୋରି ମେଣ୍ଟେନ୍ କରିବା ଶିଖନ୍ତୁ। ଆମ ଶରୀର ପାଇଁ ପ୍ରତ୍ୟେକ ଦିନ କେତେ କ୍ୟାଲୋରି ଦରକାର, ଯଦି ଆପଣ ଏସବୁ ଜିନିଷରେ ପରିବର୍ତ୍ତନ ଆଣୁଛନ୍ତି ନା, ତାହେଲେ ଆପଣ କ୍ୟାଲୋରି କେମିତି ମେଣ୍ଟେନ୍ ହେବ, ତାହେଲେ ଆପଣଙ୍କୁ ସାହାଯ୍ୟ ହେବ ଏସବୁ ଜିନିଷ ଜାଣିବା ପାଇଁ। ତେଣୁ ଏସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ।